ବାଲେଶ୍ୱର ଜିଲ୍ଲା ପଣପଣା ଷ୍ଟେସନରେ ଶନିବାର ବିଳମ୍ବିତ ରାତିରେ ଏକ ମାଲବାହୀ ଟ୍ରେନରୁ 5ଟି ବଗି ଅଲଗା ହୋଇଯାଇଥିଲା। ତେବେ ଇଞ୍ଜିନ ସହ ଏହି ଟ୍ରେନରେ ଥିବା ଅନ୍ୟ 54ଟି ବଗି 2 କିଲୋମିଟର ପର୍ଯ୍ୟନ୍ତ ଯାଇ ଖନ୍ତାପଡ଼ା ଷ୍ଟେସନରେ ଅଟକି ଯାଇଥିଲା। ମିଳିଥିବା ସୂଚନା ଅନୁସାରେ 60ଟି ବଗି ଯୁକ୍ତ ଏହି ମାଲବାହୀ ଟ୍ରେନଟି ଭଦ୍ରକ ଜିଲ୍ଲା ଧାମରାରୁ ଟାଟା ଅଭିମୁଖେ ଯାଉଥିଲା। ରାତିରେ ଟ୍ରେନଟି ବାହାନଗା ଷ୍ଟେସନ ଅତିକ୍ରମ କରୁଥିବା ବେଳେ ପଛପଟୁ ଗାର୍ଡ କେବିନ୍ ସହ 5ଟି ବଗି କୌଣସି କାରଣରୁ ଅଲଗା ହୋଇଯାଇଥିଲା। ଉକ୍ତ ଟ୍ରେନଟି 2 କିଲୋମିଟର ବ୍ୟବଧାନରେ ଥିବା ଖନ୍ତାପଡ଼ା ଷ୍ଟେସନରେ ଅଟକି ଯାଇଥିଲା। ଏହି ଘଟଣା ସମ୍ପର୍କରେ ଅବଗତ ହେବା ପରେ ଖନ୍ତାପଡ଼ା ଷ୍ଟେସନ ମ୍ୟାନେଜର ଦକ୍ଷିଣ ପୂର୍ବ ରେଳ ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ। ଏ ସମ୍ପର୍କରେ ବାହାନଗା ଷ୍ଟେସନ ମ୍ୟାନେଜର ଦେବେନ୍ଦ୍ର ମହାକୁଡ଼ଙ୍କୁ ପଚାରିବାରୁ ଟ୍ରେନର ବ୍ରେକ୍ କପ୍ଲିଂ ତ୍ରୁଟି ଯୋଗୁଁ ଏହିଭଳି ସମସ୍ୟା ସୃଷ୍ଟି ହୋଇଥିଲା ବୋଲି କହିଥିଲେ। ଏହାଦ୍ୱାରା ଡାଉନ୍ ଲାଇନ୍ରେ ପାଖାପାଖି 1 ଘଣ୍ଟା ଧରି ଟ୍ରେନ୍ ଚଳାଚଳ ବ୍ୟାହତ ହୋଇଥିଲା। ବାହାନଗା ଷ୍ଟେସନରୁ ଅନ୍ୟ ଏକ ରେଳ ଇଞ୍ଜିନ୍ ବିଚ୍ଛିନ୍ନ ବଗିଗୁଡ଼ିକୁ ନେଇ ଖନ୍ତାପଡ଼ାରେ ପହଞ୍ଚିବା ପରେ ଟ୍ରେନ୍ଟି ଟାଟା ଅଭିମୁଖେ ଯାତ୍ରା କରିଥିଲା। ତେବେ ଏଥିରେ କେହି ଆହତ ହୋଇନଥିବା ଜଣାପଡ଼ିଛି। ସେ ଯେଉଁ ଏଫେକ୍ଟେଡ୍ ୱାଗନ୍ଟା ଚାଲିଯାଇଛି ବାହାନଗାର ଅଛି ଆଉ ରେଷ୍ଟ ଏଇଠୁ ଅଛି ଆଉ ପାସେଞ୍ଜର ଟ୍ରେନ୍ ଯେଉଁ ଭଦ୍ରକ ଖଡ଼ପୁର ଲୋକାଲ୍ଟା ମାଡ଼ ଖାଇଥିଲା।